ବାଡ଼ିରୁ ତୋଳା ହୋଇ ଆସୁଛି ଶାଗ, କୋବି, କାକୁଡ଼ି ଆଉ ମୂଳା। ଥର ଥର ହାତରେ ପନିକିରେ କାଟି ସ୍ୱତନ୍ତ୍ର ବ୍ୟଞ୍ଜନ ତିଆରି କରୁଛନ୍ତି ଯାଜପୁର ଜିଲ୍ଲା ଦାନଗତି ବ୍ଲକ ଦେଉଳକଣ ଗାଁର 80 ବର୍ଷୀୟ ବୟସ୍କା କୋକିଳ ନାୟକ। ଓଡ଼ିଆ ଘରର ନାନା ପ୍ରକାର ଦେଶୀ ବ୍ୟଞ୍ଜନ ରାନ୍ଧିବାରେ ମାହିର ପାଲଟିଛନ୍ତି କୋକିଳ। କୋକିଳଙ୍କ ରାନ୍ଧଣାଙ୍କୁ ଘରେ ଘରେ ଲୋକପ୍ରିୟ କରିବା ପାଇଁ ଆଗକୁ ଆସିଛନ୍ତି କୋକିଳଙ୍କ ଅଣନାତୁଣୀ ଯଶସ୍ୱିନୀ ନାୟକ। ଯଶସ୍ୱିନୀ ଏଥିପାଇଁ ୟୁଟ୍ୟୁବରେ ଜେଜେମା ହାଣ୍ଡିଶାଳ ନାଁରେ ଏକ ଚ୍ୟାନେଲ ଖୋଲି ତାଙ୍କ ଜେଜେମାଙ୍କ ରୋଷେଇ ବେଳର ଭିଡ଼ିଓ ପ୍ରସ୍ତୁତ ସହିତ ଏଡିଟିଂ ଓ ଅପଲୋଡ଼ କରିଥାନ୍ତି। ଏବେ ଏହି ଚ୍ୟାନେଲରେ 35,000ରୁ ଅଧିକ ସବସ୍କ୍ରାଇବର ଯୋଡ଼ି ହୋଇଛନ୍ତି। 2021 ସେପ୍ଟେମ୍ବରରେ ଖୋଲିଥିବା ଜେଜେମା ହାଣ୍ଡିଶାଳର ଗୋଟିଏ ଗୋଟିଏ ଭିଡ଼ିଓକୁ 4 ଲକ୍ଷରୁ ଅଧିକ ଦର୍ଶକ ପସନ୍ଦ କରିଛନ୍ତି। କଖାରୁ ଫୁଲରେ ତିଆରି ଏକ ବ୍ୟଞ୍ଜନ ପ୍ରଥମେ ୟୁଟ୍ୟୁବରେ ଅପଲୋଡ଼ କରାଯିବା ପରେ ଅନେକ ଏହାକୁ ପସନ୍ଦ କରିଥିଲେ। ସେଦିନଠାରୁ ଜେଜେମା ହାଣ୍ଡିଶାଳ ମହକିତ ହେଉଥିବା କୁହନ୍ତି ଯଶସ୍ୱିନୀ ନାୟକ ଓ ସରୋଜିନୀ। ରୋଷେଇ ତ ସେ ଭଲ କରନ୍ତି, ତାକୁ ଆମେ ୟୁଟ୍ୟୁବରେ ଅପଲୋଡ଼ କରିଥିଲୁ, ଏବେ ବହୁତ ସାରା ଭଲ ପାଇବା ମିଳିଛି ଆଉ ସପୋର୍ଟ ବି କରୁଛନ୍ତି ଲୋକ, ସବସ୍କ୍ରାଇବର ବି ବଢ଼ିଲେଣି। ଭେଜ୍ ନନଭେଜ୍ ସବୁ କରନ୍ତି ସିଏ, ଛୋଟବେଳୁ ବହୁତ ଭଲ କରନ୍ତି, ଆମେ ଖାଇଛୁ ଦେଖିଛୁ ବି। ତାକୁ ଆମେ ଗୋଟେ ଛୋଟ କ୍ଲିପ୍ କରି ଗୋଟେ କଖାରୁ ଫୁଲ ତୋଳିକି ଆଣିକି ତାକୁ ପିଠା କରିଥିଲେ, ତାକୁ ଆମେ ଛୋଟ କ୍ଲିପ୍ କରିକି ୟୁଟ୍ୟୁବରେ ଅପଲୋଡ଼ କରିଥିଲୁ। ତା ଏବେ ଆଗକୁ ବଢ଼ିକି ଭଲ ହେଉଛି ୟୁଟ୍ୟୁବରୁ। ସବୁ ପ୍ରକାର ରୋଷେଇ କରନ୍ତି, ନିରାମିଷ ଆମିଷ ସବୁ କରନ୍ତି, ତାଙ୍କ ଇଏରେ ସେ କରନ୍ତି ଆଉ। ଆଜିକାଲି ଆମେ ସବୁ ତେଲ ମସଲା ଅଧିକ ଦେଇ କରୁଛନ୍ତି, ସେ ତାଙ୍କର କମ୍ କମ୍ ତେଲ ମସଲାରେ ସେଇ ଆମିଷ ବି କରିପାରିବେ, ନିରାମିଷ ବି କରିପାରିବେ। ବହୁତ ପ୍ରକାର ଶାଗ ପନିପରିବା ଯାହା ବି କହିଲେ ସେ କରନ୍ତି। ଏବେଟି ତାଙ୍କର ବୟସ ହୋଇଗଲାଣି ଆଉ ସେତେ କରିପାରୁନାହାନ୍ତି, ତଥାପି ତାଙ୍କର ହାତ ଗୋଡ଼ ବି ସ୍ଥିର ନାହିଁ। ଆମେ ଯେତେବେଳେ ଦେଖୁଛୁ ସେ ବାଡ଼ିରେ ଥିବେ, କିଛି ଗୋଟେ ଚଲେଇ କାମ ତାଙ୍କର ଚାଲିଥିବ। ଜେଜେମା ହାଣ୍ଡିଶାଳରେ ଗ୍ୟାସ୍ ନାହିଁ କି ଗ୍ରାଇଣ୍ଡର ନାହିଁ, ପ୍ରେସର କୁକର ନାହିଁ କି ନାହିଁ ଫ୍ରିଜ ଆଉ ଓଭନ। 80 ବର୍ଷ ବୟସ ମଧ୍ୟ ହୋଇପାରିନି ଅନ୍ତରାୟ। ଚଟାଣରେ ବସି କାଠ ଚୁଲିରେ ଗୋଟିଏ ପରେ ଗୋଟିଏ ସ୍ୱାଦିଷ୍ଟ ଓ ସ୍ୱାସ୍ଥ୍ୟକର ଖାଦ୍ୟର ଡେମୋ ଦେଖାଇ ଚାଲିଛନ୍ତି କୋକିଳ ନାୟକ। ତାଙ୍କ ଦ୍ୱାରା ପ୍ରସ୍ତୁତ ପଣସ ମଞ୍ଜି ଖଡ଼ା ରାଇ, ଆଳୁ ବାଇଗଣ ବେସର, ଦେଶୀ କୁକୁଡ଼ା ଝୋଳ, ସାରୁ ଶାଗ ଭଜା, ଛତୁ ବେସର ଆଉ ଘାଣ୍ଟ ତରକାରୀ ପ୍ରସ୍ତୁତିର ଭିଡ଼ିଓକୁ ମିଳିଛି ସାରା ଓଡ଼ିଶାରୁ ପ୍ରଶଂସା। ପ୍ରବାସୀ ଓଡ଼ିଆ ଗୃହିଣୀମାନେ ମଧ୍ୟ ଜେଜେମା ହାଣ୍ଡିଶାଳରୁ ନୂଆ ନୂଆ ରୋଷେଇ ଦେଖିବା ପାଇଁ କରିଥାନ୍ତି ଅପେକ୍ଷା। ପାଖରେ ଥିବା ଜ୍ଞାନ ଅନ୍ୟମାନଙ୍କ କାମରେ ଲାଗୁ ଭାବି ଏଭଳି ରୋଷେଇ କଳା ଅନ୍ୟକୁ ଦେଉଛି ବୋଲି କହିଛନ୍ତି କୋକିଳ। ଏବେ କୋକିଳଙ୍କ ପାରମ୍ପରିକ ଏହି ରାନ୍ଧଣା ଜ୍ଞାନ ଅନ୍ୟମାନଙ୍କ ନିକଟରେ ପହଞ୍ଚୁଛି, ଏହା ମୋ ପାଇଁ ଅତ୍ୟନ୍ତ ଖୁସିର କଥା ବୋଲି ସେ କହିଛନ୍ତି। ରୋଷେଇ କରେ, ମୁଁ 2 ବର୍ଷ ହେଲା କରୁଛି ରୋଷେଇ, ଆଉ ସବୁ ପ୍ରକାର କରୁଛି, ମାଛ କରୁଛି, ମାଂସ କରୁଛି, ଆଳୁ ପୋଟଳ ତାକୁ କୁଡ଼ୁମା କରେ, ଆଉ କଲରା ଚିପ୍ସ କରେ, ସୁଜୁଣା ଶାଗ ଯାଇ ପକାଇ କରେ, ଆଉ ଅନ୍ୟ ପରିବା ମୁଁ ଘାଣ୍ଟ କରେ, ଆଉ ମାଛ ଯନ୍ତା ପୋଡ଼ା କରେ, ଛତୁ ତାକୁ ଯନ୍ତା ପୋଡ଼ା କରେ, ଅଳ୍ପ ତେଲ ଅଳ୍ପ ମସଲାରେ କରୁଛି, ସେଇଟା ଖାଇନେ ଦେହକୁ ସୁସ୍ଥ ଆସିବ ଭଲ। ହଜି ଯାଉଥିବା ଓଡ଼ିଆ ଦେଶୀ ଖାଦ୍ୟକୁ ଅଧିକ ଲୋକପ୍ରିୟ କରିବା ପାଇଁ ଯାଜପୁରର ଏହି ଜେଜେମାଙ୍କ ଉଦ୍ୟମ ବେଶ ପ୍ରଶଂସନୀୟ। ସୁକିନ୍ଦାରୁ ସନ୍ତୋଷ କୁମାର ମଲ୍ଲିକ, ଅର୍ଗସ ନ୍ୟୁଜ।